ଶୋଇଛି ମୁଁ ଘାସ ଦଉଛି ଛେଳି କି ନାଲି ଛେଳି ଖାଇବେ ଗୋଲାପୀ ଛେଳି ସିଆଡେ ପଳେଇଲେ ଦେଖନ୍ତୁ ଦେଖନ୍ତୁ ଆମ ଛେଳି ମାନଙ୍କୁ ମୁଁ ଘାସ ଦଉଛି ଖାଇବା ବିନା ହାଲତ ଖରାପ ହେଇଗଲାଣି ଛେଳି ବେଶ ହେଇଯାଇଛି ଛେଳି ଉଠୁନେଇ ମୁଣ୍ଡ ମନା କରନା ଖାଅ ଦେଖନ୍ତୁ ଛେଳି ମାନେ ବି ଆଜିକାଲି କଥା କହିଲେଣି ରକ୍ତ ହବା ପାଇଁ ଦିଏ ଖାଇବା ବିନା ମୁଣ୍ଡ ଖରାପ ହେଇଗଲାଣି ସେ ଖାଉନାହାନ୍ତି ବୋଲିକି ଆଜି ଦୁର୍ବଳ ହେଇକି ପଡୁଛନ୍ତି ପିଣ୍ଡାରେ ମୋର ନଣଦ ମୋର ସେତିକି ପୁଣି ଅଛି ନା ନାଇଁ ମାନେ କେମିତି ତାଙ୍କୁ ରକ୍ତ ହବ ମୁଁ ତାଙ୍କୁ ଗୋଟେ ବୁଝେଇଦେନି ଘାସଟା ଖାଇଲେ ତମର ରକ୍ତଟା ଏନର୍ଜି ବଢିବ ସେ ଘାସ ବିଲକୁ ଖାଇବାକୁ ଆଜି ଯଦି ନ ଖାଉଛନ୍ତି ଚାଲ ଗାଇନିଂ କରିଦେବା ଗାଇନିଂ କରିଦେଇକି ଘାସକୁ ପେଇଦେବା ନା କଣ ସେଥିରେ ଭିଟାମିନ ସି ପକେଇଦେବି ଦେଖୁଥିବେ ୟାଙ୍କ ନାଁ ନାଲି ଛେଳି ନୁହଁ ଆଙ୍କ ନାଁ ହଉଛି ଦୀପିକା ଆମ ନାଁ ହଉଛି ଦୀପିକା କିନ୍ତୁ ସେ ନାଲି ଉପରେ ଗଲା ସେଇଟା ନାଲି ଛେଳି ଦେନି ପଛପଟରେ ଛେଳି ଗୋଲାପୀ ଛେଳି ଦେଖନ୍ତୁ ଗୋଲାପୀ ଛେଳି ଆଙ୍କର ସବୁ ବାହାଘର ହେଇନାହିଁ ରକ୍ତ ସଡ଼ରୁ ବାହାଘର ଯାଇଛି ମୁଁ ନେଇକି ଯାଉଛି ତମ ପାଇଁ ଭଲ ଘାସ ନେଇକି ଆସିବି ହେଲା ଇଏ ଘାସ ପସନ୍ଦ ହେଲା ନାହିଁ